ବାଲିକେ ଜୟ ଜଗନ୍ନାଥ। ଆସ ବୁଲି ଯିବା ବାଲିହରଚଣ୍ଡୀ। ଆମେ ଆସି ପହଞ୍ଚିଗଲୁ ମା ବାଲିହରଚଣ୍ଡୀରେ। ମସ୍ତ ଜାଗା ବାଲିହରଚଣ୍ଡୀ, ମସ୍ତ ଜାଗା। ୱାଓ, ଫିଷ୍ଟ ମାନେ ଫିଷ୍ଟ ଏପଟେ ବି ଫିଷ୍ଟ ହେଉଛି, ଏପଟେ ତଳେ ଫିଷ୍ଟ ହେଉଛି। ମା ବାଲିହରଚଣ୍ଡୀ ଆସ ଯିବା ଏବେ ମାଙ୍କ ଦର୍ଶନ କରିବା। ମା ବାଲିହରଚଣ୍ଡୀ, ବାଲିହରଚଣ୍ଡୀ ପୀଠ। ଆସ ଟ୍ୟୁବୱେଲରେ ଧୁଆଧୁଇ ହେଇଯିବା, ଟିକେ ଯିବା ଉପରକୁ। ଆସ ଯିବା ଉପରକୁ, ଚାଲ ଚାଲ ଉପରକୁ। ଭୋଗ ନେଇକି ଯିବା ହାରି। ଏଠି ଶିବ ମନ୍ଦିର ଅଛି। ବ୍ୟୁଟିଫୁଲ ଜାଗା, ବଢିଆ ଭିଉ ଆସୁଛି। ଥରେ ଯିଏ ବୁଲି ଆସିଛି ପୁଣି ଆଉଥରେ ଆସିବାକୁ ମନ କରିଦେଉଛି। ମା ବାଲିହରଚଣ୍ଡୀ ବଢିଆ ଜାଗା। ବଢିଆ ଚିତ୍ର ବିଚିତ୍ର ସବୁ ହେଇଛି ମାଙ୍କର। ପୂଜା ଦୋକାନ ବର୍ତ୍ତମାନ ଆମେ ଆସିଲୁ ପୂଜା ସାମାନ ନେବୁ ମାଙ୍କ ପାଇଁ। କଦଳୀ ଯାକ ସବୁ ଫାଟି ଯାଇଛି। କଦଳୀ ଗୋଟାକ 20 ଟଙ୍କା ନେଇ ନେଉଛନ୍ତି। ଦୀପ ଗୋଟା 20 ଟଙ୍କା। ଭୋଗ କିଣା ସରିଲା, ଏବେ ମାଙ୍କୁ ଯିବା ଦର୍ଶନ କରିବା। ଚାଲ ମା ବାଲିହରଚଣ୍ଡୀ କି ଜୟ ଜୟ ହୋ ମା ବାଲିହରଚଣ୍ଡୀ। ଚାଲ जय माँ बालिहरचंडी। भिडियोटी संपूर्ण देखंतु। माँ को वीडियो माँ बालिहरचंडी को वीडियो भल लगे पूरा वीडियोटी देखंतु। माँ को भलरे दर्शन कलु। वीडियो तो भीतर को अलाउ नहीं, भितर वीडियो हो पारानी। माँ को दर्शन कलु। आपण मैंने भी आसतु माँ बालिहरचंडी को दर्शन करंतु। बहुत बढ़िया जगह माँ को पीठ माँ बालिहरचंडी। आपण मैंने भी आसतु, बढ़िया जगह माँ को दर्शन करंतु, बुलिकी जाऊँ।
ମାଆଙ୍କୁ ଭଲରେ ଦର୍ଶନ କଲୁ। ଆପଣମାନେ ବି ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ବଢ଼ିଆ ଜାଗା ମା ବାଲିହାରଚଣ୍ଡୀ। କ'ଣ କୁଆଡ଼େ ବନ୍ଦ ହେଉଛି କି? ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ।